ଆଲୋଚ୍ୟ ବିଷୟବସ୍ତୁ ରହିଛି ମୋ ସ୍ୱପ୍ନର ଓଡ଼ିଶା। ଏ ସମ୍ପର୍କରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରି ମୋର ବକ୍ତବ୍ୟକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛି। ବିଚିତ୍ର ଏ ଆର୍ଯ୍ୟଭୂମି ଉତ୍କଳ ପ୍ରଦେଶ, ବିଚିତ୍ର ଏହାର ପରମ୍ପରା। ଏ ହେଉଛି ସେହି ମାଟି ଯେଉଁଠି ଦଶରତ୍ନାକର ଭଳି ମଣିଷ ହୋଇଯାନ୍ତି ବାଲ୍ମୀକି। ଏ ହେଉଛି ସେହି ମାଟି ଯେଉଁଠି ଆତଙ୍କସାଦର ମୋହ ଛାଡ଼ି ଗୌତମ ବୁଦ୍ଧ ଚାଲି ଆସନ୍ତି ସଂସାରର ବୈରାଗ୍ୟର ପରିଶକ୍ତି ମଧ୍ୟକୁ। ଏ ହେଉଛି ସେହି ମାଟି ଯାହାକି ବହୁଜନ ପିତାଏ ଏବଂ ବହୁଜନ ଦୁଃଖାଏ। ସେଥିପାଇଁ ତ କଥାରେ କୁହାଯାଇଛି ବସାୟ ଭାରତ ଶ୍ରେଷ୍ଠ ଭାରତେ ଚ ଉତ୍କଳ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମୋହିତରେ। ଏବଂ ମୋ ସ୍ୱପ୍ନର ଏବଂ ମୋ ଓଡ଼ିଶା ପାଇଁ ରହିଛି ମୋ ମନରେ ବହୁତ ସ୍ୱପ୍ନ ଏବଂ ଗଢ଼ି ଉଠୁଛି ସ୍ୱପ୍ନର ଭଣ୍ଡାର। ସେଥିପାଇଁ ମୋ ସ୍ୱପ୍ନର ଓଡ଼ିଶା ଏମିତି ହେଇଥିବା ଦରକାର ଯେଉଁଠି ନଥିବ କ୍ଷୁଧାର ତାଡ଼ନା କି ନଥିବ ଦାରୁବାଜ ଦାରୁଣ। ମୋ ସ୍ୱପ୍ନର ଓଡ଼ିଶା ଏମିତି ହୋଇଥିବା ଦରକାର ଯେଉଁଠି ଖାଦ୍ୟ ପତ୍ର ବାସଗୃହ ପରି ମୌଳିକ ଆବଶ୍ୟକତା ସମସ୍ତ ଓଡ଼ିଶାର ଆଦିବାସୀମାନେ ଲାଭ କରିପାରୁଥିବେ। ମୋ ସ୍ୱପ୍ନର ଓଡ଼ିଶା ଏମିତି ହୋଇଥିବା ଦରକାର ଯେମିତି ଅପହଞ୍ଚ ଦୂରତାରେ ନଥିବ ଅଭିଶପ୍ତ ଶିଶୁର ଜନ୍ମ କି ଅସହାୟ ମାର ନଥିବ କରୁଣ ଆତ୍ମଚିତ୍କାର। ମୋ ସ୍ୱପ୍ନର ଓଡ଼ିଶା ଏମିତି ହୋଇଥିବା ଦରକାର ଯେମିତି ସମସ୍ତେ ଶିକ୍ଷିତ ରହିଥିବେ। ଯେତେବେଳେ ବହି ଯାଉଥିବା ଜଣେ ଦିଏ ଶାନ୍ତ ରହିଥିବା ଉତ୍କଳ ମାତାକୁ ପ୍ରଶ୍ନ କରେ କି ତମେ କ'ଣ ପାଇଁ ଆଜି ଏତେ ନିରବ, ସେତେବେଳେ ବିଚରା ଉତ୍କଳ ମାତା କ'ଣ ଉତ୍ତର ଦେବ? ସେ କ'ଣ କହିବ ଯେ ମୋର ଆଜି ସନ୍ତାନ ମାନେ ଜର୍ଜରିତ, କ'ଣ ସେ କହିବ ଆଜି ଠିକ ସେ ଓଡ଼ିଆ କହିପାରୁନାହାନ୍ତି ମୋ ଉତ୍କଳ ସନ୍ତାନ ମାନେ? ସେଥିପାଇଁ ମୋ ସ୍ୱପ୍ନର ଓଡ଼ିଶା ଯେତେବେଳେ ତିଆରି ହେବ ସେଇ ମୋ ସ୍ୱପ୍ନର ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରାଥମିକତା ଦିଆଯିବ ଏବଂ ସମସ୍ତେ ଓଡ଼ିଆ କହିପାରୁଥିବେ ଏବଂ ମୋ ସ୍ୱପ୍ନର ଓଡ଼ିଶା ସେତେବେଳେ ସାକାର ହେଇପାରିବ। ଏବଂ ଯେତେବେଳେ ନାରୀ ମହାତ୍ମା ଗାନ୍ଧୀ କହିଥିଲେ ଯେତେ ପର୍ଯ୍ୟନ୍ତ ନାରୀର ସ୍ୱାଧୀନତା ଲାଭ ନ କରିଛି ସେତେ ପର୍ଯ୍ୟନ୍ତ ସେ ସ୍ୱାଧୀନତା ଲାଭ କରିପାରିବ ନାହିଁ। ଆଉ ନାରୀ ସେତେବେଳେ ସ୍ୱାଧୀନତା ପାଇବ ଯେତେବେଳେ ସେ ରାତି 12ଟା ବେଳେ ବିନା ଭୟରେ ଏକାଠି ଚାଲିପାରିବ। ଏବଂ ମୋ ସ୍ୱପ୍ନର ଓଡ଼ିଶାରେ ନାରୀ ପ୍ରତି ରହିବ ଯଥେଷ୍ଟ ସମ୍ମାନ, ନା ଥିବ ସେଠାରେ ନାରୀ ପ୍ରତି ଅତ୍ୟାଚାର, ନା ଥିବ ବଳାତ୍କାର, ନା ଥିବ ଦୁଷ୍କର୍ମ। କିନ୍ତୁ ଯଦି ମଣିଷ ମନରେ ସ୍ୱାର୍ଥ ଅଛି ତେବେ ଆମ ସ୍ୱପ୍ନର ଓଡ଼ିଶା ଗଠନ କରିବା ଅସମ୍ଭବ। ସେଥିପାଇଁ ତ ମଧୁବାବୁ କହିଥିଲେ ଜାତିର ଉନ୍ନତି ସେକାହୁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଜାତିର ଉନ୍ନତି ସେକାହୁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ସାଧନା ବିବାହ ଚିକିତ୍ସକ ହେଲେ ସବୁ ବି ପାଇବ ପ୍ରାଣ। ସେଥିପାଇଁ ଆମକୁ ମଧୁବାବୁଙ୍କ କଥାକୁ ମନେ ରଖିବା ପାଇଁ ପଡ଼ିବ ଏବଂ ସ୍ୱାର୍ଥକୁ ଆଜି ଆହୁତି ଦେଇ ଆମକୁ ଆମ ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସେଥିପାଇଁ ମଧୁବାବୁ କହିଥିଲେ ଜାତି ପ୍ରେମ ବନ୍ଧି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଏବଂ ଏଇ ମଧୁସୂଦନ ବାବୁ ଆମର ଯେତେବେଳେ ଦେଇଥିଲେ ଉଦ୍ବୋଧନ ଦେଇଥିଲେ ଉତ୍କଳ ସମ୍ମିଳନୀରେ ଏବଂ କହିଥିଲେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠି ଉଠୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା କରିବ କି କେବେ ମନେ। କେବଳ ମୋର ନୁହେଁ ମଧୁବାବୁ କୁହନ୍ତୁ କି ଅପନ୍ତୁ ଦାସ ସେମିତି ଅନେକ ମହାପୁରୁଷମାନଙ୍କର ସ୍ୱପ୍ନ ଥିଲା ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା। ମାତ୍ର ତାହା କେବଳ ଆମମାନଙ୍କ ଦ୍ୱାରା ସମ୍ଭବ ହେବ ଆମେ ଯେତେବେଳେ ସ୍ୱପ୍ନ ଦେଖିବା। କିନ୍ତୁ ଏପିଜେ ଅବଦୁଲ କଲାମ କହିଥିଲେ ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ ଯେଉଁ ସ୍ୱପ୍ନ ଆମେ ଶୋଇକି ଦେଖୁଛେ ସେଇ ସ୍ୱପ୍ନ କେବେ ସ୍ୱପ୍ନ କୁହାଯାଇ ପାରିବ ନାହିଁ। ସ୍ୱପ୍ନ ତାହା ଯାହା କେବେ ଆମେ ଶୋଇବାକୁ ଦେବ ନାହିଁ। ତେଣୁ ସେଇ ଏମିତି ସ୍ୱପ୍ନ ଦେଖିବା ଯାହା ଫଳରେ ଆମେ